जय जगन्नाथ, जय श्री राधे। जैसे कि हम सबको पता है, लास्ट 2-3 दिन पहले एक ट्रक पकड़ा गया था और ट्रक में 1700 गोवंश की चमड़ा था। ବନ୍ଧୁଗଣ, ଆଜି ଆମ ଦେଶର ଧର୍ମ, ଜାତି ଏବଂ ଖାଦ୍ୟପେୟକୁ ନେଇ ବିବାଦ ଏତେ ବଢ଼ିଯାଇଛି ଯେ ମଣିଷ ପରସ୍ପରର ରକ୍ତର ଶୋଷିଲା ସାଜିଛି। କେଉଁଠି ଗୋମାଂସ ବା ବିଫ୍କୁ ନେଇ ହିଂସା ତ କେଉଁଠି ଜାତିବାଦର ନିଆଁରେ ଜଳୁଛି ମାନବିକତା। ଜଣେ ହିନ୍ଦୁ ଜଣେ ମୁସଲମିନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି ଏବଂ ଜଣେ ଉଚ୍ଚବର୍ଣ୍ଣର ମଣିଷ ଜଣେ ଦଳିତକୁ ଅସ୍ପୃଶ୍ୟ ଭାବୁଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେଉଁ ଧର୍ମ ନାମରେ ଆମେ ଲଢ଼ୁଛୁ, ସେହି ଈଶ୍ୱରଙ୍କ ପାଖରେ ଏହି ଭେଦଭାବର କୌଣସି ସ୍ଥାନ ନାହିଁ? ଆଜି ଆମେ ଆପଣଙ୍କୁ ଦେଖାଇବୁ ଭକ୍ତିର ଏକ ଏମିତି ରୂପ, ଯାହା ଶୁଣିଲେ ଆପଣଙ୍କ ଚିନ୍ତାଧାରା ହୁଏତ ବଦଳିଯିବ। ଆପଣ ଜାଣିଛନ୍ତି କି, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ କିମ୍ବା ମା ଦୁର୍ଗା, ଯେକୌଣସି ଯାତ୍ରା ବା ପୂଜାରେ ବ୍ୟବହୃତ ହେଉଥିବା ଢୋଲ, ମୃଦଙ୍ଗ, ମାଦଳ ଏବଂ ନାଗରା ପ୍ରକୃତରେ ପଶୁ ଚମଡ଼ାରେ ତିଆରି। ଯେଉଁ ଚମଡ଼ାକୁ ନେଇ ଆମେ ଅପବିତ୍ର ଭାବୁ, ସେହି ଚମଡ଼ାରେ ବାଦ୍ୟ ନ ବାଜିଲେ ମହାପ୍ରଭୁଙ୍କ ପହଣ୍ଡି ହୁଏ ନାହିଁ କି ମାଙ୍କ ଆରତି ହୁଏ ନାହିଁ। ଯେଉଁ ଲୋକମାନେ ବିଫ୍କୁ ନେଇ ବା ଜାତିକୁ ନେଇ ବିବାଦ କରୁଛନ୍ତି, ସେମାନେ ବୁଝିବା ଦରକାର ଯେ ସେହି ଚମଡ଼ାର ତାଳେ ତାଳେ ହିଁ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି। ସେଠାରେ ନା ଚମଡ଼ା ଅପବିତ୍ର ହୁଏ, ନା ତାକୁ ତିଆରି କରିଥିବା କାରିଗରର ଜାତି ପଚରାଯାଏ। ଜଗନ୍ନାଥ ସଂସ୍କୃତି ହେଉଛି ସମନ୍ୱୟର ସଂସ୍କୃତି। ମହାପ୍ରଭୁଙ୍କ ବାଦ୍ୟ ତିଆରି କରୁଥିବା ଅନେକ କାରିଗର ମୁସଲିମ ସମ୍ପ୍ରଦାୟର କିମ୍ବା ତଥାକଥିତ ତଳ ଜାତିର ହୋଇଥାନ୍ତି। କିନ୍ତୁ ସେମାନଙ୍କ ହାତରେ ସ୍ପର୍ଶରେ ଯେତେବେଳେ ସେହି ବାଦରୁ ଧ୍ୱନି ବାହାରେ, ସେତେବେଳେ ସାରା ବିଶ୍ୱ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠେ। ଯଦି ଭଗବାନଙ୍କୁ କୌଣସି ଜାତି କିମ୍ବା ଚମଡ଼ାରେ ଆପତ୍ତି ନାହିଁ, ତେବେ ଆମେ ମଣିଷ କିଏ ଭେଦଭାବ କରିବାକୁ? ଭକ୍ତି ପାଖରେ କର୍ମ ହିଁ ବଡ଼, ଧର୍ମ ନୁହେଁ। ପଶୁର ଶରୀର ତ୍ୟାଗ ପରେ ତାର ଚମଡ଼ା ଯଦି ଭଗବାନଙ୍କ ସେବାରେ ଲାଗି ପବିତ୍ର ହୋଇପାରୁଛି, ତେବେ ଜଣେ ମଣିଷ କେମିତି ଅପବିତ୍ର ହୋଇପାରିବ? ତେଣୁ ବନ୍ଧୁଗଣ, ଆସନ୍ତୁ ଆଜିଠାରୁ ଏହି ଘୃଣାର ରାଜନୀତି ଏବଂ ଜାତିବାଦର ବିଷକୁ ନିଜ ମନରୁ ବାହାର କରିଦେବା। ମନେ ରଖନ୍ତୁ, ଯେଉଁ ଈଶ୍ୱର ଢୋଲର ସେହି ଚମଡ଼ା ଶବ୍ଦରେ ନିଜେ ନାଚି ଉଠନ୍ତି, ସେ କେବେ ବି ଆପଣଙ୍କ ରକ୍ତର ରଙ୍ଗ ବା ଜାତି ଦେଖନ୍ତି ନାହିଁ। ଆମେ ସମସ୍ତେ ମଣିଷ ଏବଂ ଭଲ ପାଇବା ହିଁ ଆମର ଏକମାତ୍ର ପରିଚୟ ହେବା ଉଚିତ। ଆପଣଙ୍କ ମତରେ ଏହି ସାମାଜିକ ବିବାଦର ସମାଧାନ କ'ଣ? କ'ଣ ଆମେ ସତରେ ଜାତି ଓ ଧର୍ମରୁ ଉର୍ଦ୍ଧ୍ୱକୁ ଉଠିପାରିବା? ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।